ଭାଇ, ଏ ମୋବାଇଲ ବନ୍ଦ କରିଦିଅ। ସେଙ୍ଗେଲ ଅଭିଯାନ, ସେଙ୍ଗେଲ ମାନେ ସଶକ୍ତିକରଣ। ଆମେ ପାଞ୍ଚ ରାଜ୍ୟ ଝାଡ଼ଖଣ୍ଡ, ବଙ୍ଗାଲ, ବିହାର, ଓଡ଼ିଶା, ଆସାମରେ କାମ କରୁଛେ। 44 ଡିଷ୍ଟ୍ରିକ୍ଟରେ ଆଦିବାସୀମାନଙ୍କୁ ଏକାଠି କରିକି ତାଙ୍କୁ ନ୍ୟାୟ ଓ ଅଧିକାର ନେବା ପାଇଁ। ତ ଆଜି ଆମେ କେଉଁଝର ଡିଷ୍ଟ୍ରିକ୍ଟରୁ କିଛି ପ୍ରଖଣ୍ଡରୁ, ବ୍ଲକରୁ ନେତାମାନଙ୍କୁ ପ୍ରଶିକ୍ଷଣ ଭାବରେ କଥାବାର୍ତ୍ତା ସେମାନଙ୍କୁ ଜଣାଉଛି। ଆମର ସମାଜରେ ପାଞ୍ଚଟା ମୁଖ୍ୟ ସମସ୍ୟା। ନମ୍ବର 1 ନିଶା ସମସ୍ୟା, ନମ୍ବର 2 ଅନ୍ଧବିଶ୍ୱାସ, ଏ ଡାଇନି ପ୍ରଥା ଇତ୍ୟାଦି, ନମ୍ବର 3 ଈର୍ଷା ଦ୍ୱେଷ, ନମ୍ବର 4 ଆମର ବେଶୀଭାଗ ଲୋକ ଭୋଟ ମାନେ ଜାଣନ୍ତି ହାଣ୍ଡିଆ, ମଦ, ଟଙ୍କା ପଇସା, ସେମାନେ ଭୋଟକୁ କିଣାବିକି କରନ୍ତି। ନମ୍ବର 5 ଆମର ଗାଁ ଗାଁରେ ଆଦିବାସୀ ସ୍ୱଶାସନ ପଦ୍ଧତି ଅଛି। ତା ମଧ୍ୟରେ ଜଣକୁ ଆମେ ଆମର ଗାଁରୁ ପ୍ରମୁଖ ମାଝୀ ବାବା କହନ୍ତି। ସେଇ ମାଝୀ ବାବା ମ୍ୟାକ୍ସିମମ୍ ବରଂ ସବୁ ବଂଶ ପରମ୍ପରାଗତ ନିଯୁକ୍ତି ହେଉଛନ୍ତି। ବେଶୀଭାଗ ସେମାନେ ଅଶିକ୍ଷିତ ଲୋକ ଆଉ ମଦୁଆ ଲୋକ, ସମ୍ବିଧାନ ଆଇନ ବୁଝନ୍ତି ନାହିଁ। ତ ଏଇ ଅବସ୍ଥାରେ ଆମର ଆଦିବାସୀମାନଙ୍କୁ ମଧ୍ୟରେ ଏକାଠି ୟୁନିଟି ହେଉନାହିଁ। ସେମାନେ ଆଜିକା ପର୍ଯ୍ୟନ୍ତ ପୁରୁଣା ଯୁଗର କଥାମାନେ କହନ୍ତି। ସେହି କାରଣରେ ସେମାନଙ୍କୁ ବଞ୍ଚରେ ଯାହା ନ୍ୟାୟ ଅଧିକାର ପାଇବା ଦରକାର, ସେମାନେ ପାଇପାରୁନାହାନ୍ତି। ତ ଏଇ କାର୍ଯ୍ୟକ୍ରମ ଆମେ ସବୁ ଏରିଆରେ ଚଲାଉଛନ୍ତି। 25 ତାରିଖରୁ ଆମର କାର୍ଯ୍ୟକ୍ରମ ହେବ ଭଦ୍ରକରେ 25, 26 ତାରିଖ ଯାଜପୁରରେ, 27 କଟକରେ, 28 ଭୁବନେଶ୍ୱର। ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? ଉଦ୍ଦେଶ୍ୟ ଆଦିବାସୀମାନଙ୍କୁ ଏକାଠି କରିବା, ସେମାନଙ୍କୁ ତାଙ୍କର ନ୍ୟାୟ ଅଧିକାର ଦିଆ ହେବା। ଯେମିତି ଆମର ଆଦିବାସୀ ସମାଜରେ ବହୁତ ସଂଗଠନ ଅଛି, ବହୁତ ନେତା ବି ଅଛନ୍ତି, ରାଜନୀତି କିମ୍ବା ସାମାଜିକ। କିନ୍ତୁ ଦୁଇଟା କାମ, ଯେଉଁ ପ୍ରକାର ରାଜା ରାମମୋହନ ରୟ 200 ସାଲ ଆଗରେ ସତୀ ପ୍ରଥା ଖିଲାଫରେ ଆୱାଜ ଉଠାଇଥିଲା ଆଉ ଇଂରେଜମାନଙ୍କ ସହଯୋଗରେ ସମାଧାନ ସେ ବାହାରି କରିଥିଲେ, ଆଜି ବି ଆମର ସମସ୍ୟା 200 ସାଲ ପରେ ଆମେ ସେମିତି ହିଁ ଅଛୁ। ତ ଆମେ ଚେଷ୍ଟା କରୁଛେ ଯେ ଆଦିବାସୀ ସେଙ୍ଗେଲ ଅଭିଯାନ ଲୋକଙ୍କୁ ବୁଝେଇକି ସେମାନଙ୍କୁ ଗୋଟେ ନୂଆ ଦୃଷ୍ଟି, ଯେଟାକୁ ଆମେ କହୁଛି ପୁନର୍ଜାଗରଣ କିମ୍ବା ନବଜାଗରଣ ଆଦିବାସୀ ସମାଜରେ ହଉ ଆଉ ଆଦିବାସୀମାନେ କଥା ସବୁ ବୁଝିକି ଆଗକୁ ଯାଆନ୍ତୁ। Thank you sir. Thank you.